ନମସ୍କାର ବନ୍ଧୁଗଣ। ସେ କାଳର କଥା, ଆଜକୁ 400 ବର୍ଷ ପୂର୍ବେ ଓଡ଼ିଶାରେ ଗଜପତି ପ୍ରତାପ ରୁଦ୍ରଦେବ ଶାସନ କରୁଥିଲେ। ତାଙ୍କର ଜଣେ ମନ୍ତ୍ରୀ ଥିଲେ ସୋମନାଥ। ଏହି ମନ୍ତ୍ରୀଙ୍କର ପୁଅ ଭକ୍ତ କବି ବଳରାମ। ଓଡ଼ିଶାରେ ସେ ବଳରାମଙ୍କୁ ଅବା କିଏ ନ ଜାଣେ। ତାଙ୍କ ଲିଖିତ ଜଗମୋହନ, ରାମାୟଣ ଓଡ଼ିଆମାନେ କେତେ ଆଦରରେ ପଢ଼ିଥାନ୍ତି। ସେ ବଳରାମ ଦାସ ତ ଜଗନ୍ନାଥ ଭାରି ଭକ୍ତ ଥିଲେ। ଜଗନ୍ନାଥଙ୍କୁ ଦର୍ଶନ କଲେ ଜଳ ତୁଳସୀ ବି ସେ ବଳରାମ ଆଦୌ ଛୁଁ ନଥିଲେ। ସେ ବଳରାମ ଦାସ ନିଜେ ଭକ୍ତି ବଳରେ ଜଗନ୍ନାଥଙ୍କୁ ଏପରି ମନାଇ ରଖିଥିଲେ ଯେ ତାଙ୍କ ସହିତ ସେ କଥା ମଧ୍ୟ ହେଉଥିଲେ। ବଳରାମ ଥିଲେ ବଡ଼ ଖିଆଲି ଭକ୍ତ। ସେ ସବୁଦିନେ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତି, ତାଙ୍କୁ ଅତି ଭକ୍ତିରେ ପ୍ରଣାମ ବି ଜଣାନ୍ତି। ଲକ୍ଷ୍ମୀ ଠାକୁରାଣୀ ହେଉଛନ୍ତି ଟେରି। ବଳରାମ କୁହନ୍ତି, ହେ ଟେରି ମା, ମୋର ଅପରାଧ କ୍ଷମା କର। ଲକ୍ଷ୍ମୀଙ୍କୁ ସବୁଦିନ ଟେରି ମା ବୋଲି ଡାକିବାରୁ ସେ ଲକ୍ଷ୍ମୀ ବଳରାମଙ୍କୁ ଭୁଲ ବୁଝିଲେ। ସେ ବିଚାରିଲେ ବଳରାମ ଜଗନ୍ନାଥଙ୍କର ଅତି ଆପଣାର ହୋଇଛି ବୋଲି ସେ ଇନ୍ଦ୍ରଚନ୍ଦ୍ର କାହାକୁ ବି ଆଦୌ ମାନୁନାହିଁ। ସତକୁ ସତ ଜଗା ଭଳିଆ ଯାହାର ସହାୟ, ସେ ଆଉ କାହାକୁ କାହିଁକି ବା ଡରିବ। ଦିନେ ସକାଳ ଆଳତି ବେଳେ ବଳରାମ ଲକ୍ଷ୍ମୀଙ୍କୁ ହେ ଟେରି ମା କହି ତାଙ୍କୁ ପ୍ରଣାମ କଲାବେଳେ ସେ ଲକ୍ଷ୍ମୀ ହଠାତ୍ ରାଗିଯାଇ ବଳରାମଙ୍କୁ ଅଭିଶାପ ଦେଲେ। ବଳରାମ, ତୁ ମୋତେ ଅପମାନ କଲୁ, ତେଣୁ ତୋତେ କେବେ ହେଲେ ବି ଶ୍ରୀକ୍ଷେତ୍ର ଯୋଗ ହେବ ନାହିଁ। ସତକୁ ସତ ଲକ୍ଷ୍ମୀଙ୍କ ସେ ଅଭିଶାପଟି ଫଳିଗଲା। ଖୁବ୍ ଅଳ୍ପ ଦିନ ମଧ୍ୟରେ ମହାରାଜ ପ୍ରତାପ ରୁଦ୍ର କୌଣସି କାରଣରୁ ବଳରାମଙ୍କ ଉପରେ ଅସନ୍ତୁଷ୍ଟ ହୋଇ ପରୱାନା ଜାରି କଲେ ଯେ ବଳରାମଙ୍କୁ ପୁରୀରୁ ନିର୍ବାସନ ଦଣ୍ଡ। ଏକଥା ଶୁଣି ବଳରାମ ବଡ଼ ବିକଳ ହୋଇ ଖାଲି ପ୍ରଭୁ ଜଗନ୍ନାଥଙ୍କୁ ଡାକିଲେ, କାଳିଆ ଠାକୁର, ତୁ ଏ କ'ଣ କଲୁ? ତୋତେ ମୁଁ ଆଉ ଦର୍ଶନ କରିପାରିବି ନାହିଁ। ଅତ୍ୟନ୍ତ କାନ୍ଦି କାନ୍ଦି ଶେଷରେ ବଳରାମ ପୁରୀ ଛାଡ଼ିଲେ। ପୁରୀଠାରୁ ଅଳ୍ପ ଦୂରରେ ଗୋଟିଏ ଗାଁରେ ବଳରାମ ଅତ୍ୟନ୍ତ ଦୁଃଖରେ ଦିନ ବିତାଉଥାନ୍ତି। କେବଳ ଜଗନ୍ନାଥଙ୍କୁ ଝୁରି ଝୁରି ବଳରାମଙ୍କର ଆଖିରୁ ଅନବରତ ଲୁହ ଝରୁଥାଏ। ଲକ୍ଷ୍ମୀ ମା ଭୁଲ ବୁଝି ତାଙ୍କୁ ତ ଅଭିଶାପ ଦେଲେ, ତେଣୁ ସେ ବଳରାମ ପ୍ରଭୁ ଜଗନ୍ନାଥଙ୍କୁ ନିଜର ସମସ୍ତ ଦୁଃଖ ଜଣାଇ ସବୁବେଳେ ଖାଲି ତାଙ୍କୁ ପ୍ରାର୍ଥନା କରୁଥାନ୍ତି। ପୁରୀରେ ତ 12 ମାସରେ 13 ଯାତ୍ରା। ସେଇ ଗାଁ ପାଖ ଜଗନ୍ନାଥ ସଡ଼କରେ ଯାତ୍ରୀମାନେ ପୁରୀ ଯିବାର ଦୃଶ୍ୟ ସେ ବଳରାମ ଦାସ ଦେଖନ୍ତି। ତେଣୁ ବଳରାମଙ୍କର ମନ ମଧ୍ୟ ଖାଲି ଉଡ଼ି ବୁଲୁଥାଏ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ। ମାତ୍ର ଏବେ ଆଉ ତାଙ୍କର ଉପାୟ ବା କ'ଣ? ପୁରୀ ରାଜାଙ୍କର ଆଦେଶ କିଏ ବା ଭାଙ୍ଗିପାରିବ? କଥାରେ ଅଛି, ଚିନ୍ତା ଖାଏ ଗଣ୍ଡି। ଦୁଃଖ ଆଉ ଅନୁତାପରେ ବଳରାମ ରୋଗରେ ପଡ଼ି ଶେଷରେ ଛେଜ ଧରିଲେ। ସେ ବି ଆଉ ଉଠି ବସିପାରିଲେ ନାହିଁ। ଏଥର ବଳରାମ ଠିକ୍ ବୁଝିପାରିଲେ ତାଙ୍କର ଦିନକାଳ ସରି ଆସୁଛି। ସେ ଏଣିକି ଆଉ ଅଧିକ କାଳ ବଞ୍ଚିବେ ନାହିଁ। ତେଣୁ ସେ ବଳରାମ କେବଳ ପ୍ରଭୁ ଜଗନ୍ନାଥଙ୍କୁ ଜନନ କରୁଥାନ୍ତି, ଚକାଡୋଳା ଜଗନ୍ନାଥ, ମୋତେ ଏ ଦୁଃଖରୁ ଉଦ୍ଧାର କର। ଜୀବନର ଏହି ଶେଷ ଅବସ୍ଥାରେ ମୋତେ ଦୟାକରି ଦର୍ଶନ ଦିଅ। ମୋର ଏହା ଛଡ଼ା ଆଉ କିଛି ବି ମାଗୁଣି ନାହିଁ। ଚାହୁଁ ଚାହୁଁ ସେଇ ଶେଷ ଦିନଟି ଆସି ପହଞ୍ଚିଗଲା। ବଳରାମ ଦାସ ତ ଖାଲି ପ୍ରଭୁ ଜଗନ୍ନାଥଙ୍କୁ ଝୁରି ହେଉଥାନ୍ତି। ତେଣେ ରତ୍ନ ସିଂହାସନରେ ପ୍ରଭୁ ମନ ଖୁବ୍ ବିକଳ ହେଲା। ପ୍ରଭୁ ତ ଭକ୍ତର ଅଧୀନ, ସେ ଆଉ ସମ୍ଭାଳୁଛନ୍ତି କେତେ ଯେ। ତେଣୁ ଲକ୍ଷ୍ମୀଦେବୀଙ୍କୁ ସାଙ୍ଗରେ ଧରି ପ୍ରଭୁ ଜଗନ୍ନାଥ ବଳରାମ ରହୁଥିବା ଗାଁରେ ଯାଇ ପହଞ୍ଚିଲେ। ବଳରାମଙ୍କୁ ଜଣାଗଲା ଯେ ତାଙ୍କ ଘରଟିରେ ହଠାତ୍ ଆଲୁଅ ବିଛାଡ଼ି ହୋଇ ପଡ଼ିଲା। ଚାରିଆଡ଼େ କେତେ ଧୂପ ଆଉ ଫୁଲର ମହକ। ତାପରେ ଯାଇ ବଳରାମ ନିଜ ଆଖି ଖୋଲିଲେ। ସତକୁ ସତ ତାଙ୍କର ପ୍ରଭୁ ଜଗନ୍ନାଥ ଆଉ ମା ଶ୍ରୀଲକ୍ଷ୍ମୀ ତାଙ୍କ ଶେଯ ପାଖରେ ବସିଛନ୍ତି। ଏସବୁ ଦେଖି ବଳରାମଙ୍କର ଜୀବନ ଧନ୍ୟ ହୋଇଗଲା। କାଳିଆ ତାଙ୍କର ଡାକ ଶୁଣି ନିଜେ ପଳାଇ ଆସିଛନ୍ତି। ତାପରେ ସେ ଜଗନ୍ନାଥ କେତେ ଆଦରରେ ବଳରାମଙ୍କ ଦେହରେ ହାତ ବୁଲାଇ ନେଲେ। ସେହିକ୍ଷଣି ବଳରାମଙ୍କର ସବୁ କଷ୍ଟ କୁଆଡ଼େ ଉଭେଇଗଲା। ଏସବୁ ଲକ୍ଷ୍ମୀ ଖାଲି ତାଟକା ଲାଗୁଥାଏ। ସତରେ ପ୍ରଭୁ ତାଙ୍କର ବଳରାମକୁ କେତେ ଆଦର ନ କରନ୍ତି। ଲକ୍ଷ୍ମୀ କିନ୍ତୁ ପୂର୍ବ କଥା ଆଦୌ ଭୁଲି ନଥିଲେ। ତେଣୁ ଲକ୍ଷ୍ମୀ କହିଲେ, ବଳରାମ, ମୁଁ କ'ଣ କହିଥିଲି ତୋତେ ଆଉ ପୁରୀ କ୍ଷେତ୍ର ଯୋଗ ହେବ ନାହିଁ ବୋଲି?
ଏପରି କଥା ଶୁଣି ବଳରାମ ଟିକେ ମୁରୁକେଇ ହସିଲେ। ତାପରେ ଆପେ ଆପେ ହାତ ଦୁଇଟି ଯୋଡ଼ି ହୋଇ ଯାଉଥାଏ ଯେ ବଳରାମ କହିଲେ, ପ୍ରଭୁ ହେ, ମୋ ଟେରିମା ତଥାପି ବି କିଛି ଜାଣିପାରିଲା ନାହିଁ। ଯେଉଁଠାରେ ପ୍ରଭୁ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀ ବିରାଜମାନ, ସେ ତ ଶ୍ରୀକ୍ଷେତ୍ର, ଆଉ ମୁଁ ପାଇଲି ନାହିଁ କ'ଣ? ଏତିକି କହୁ କହୁ ସବୁଦିନ ପାଇଁ ବଳରାମଙ୍କର ଆଖି ବୁଜି ହୋଇଗଲା। ନୀଳାଚକ୍ରବର୍ତ୍ତୀ ପ୍ରଭୁ ଜଗନ୍ନାଥ ଯାହାର ସହାୟ, ତାହାର ବା କ'ଣ ମୁକ୍ତିର ଅଭାବ ଅଛି? ଜୟ ଜଗନ୍ନାଥ।